Miguel, vale. ମଣ୍ଡପରେ ପାଞ୍ଚ ଦିନ ଧରି ମାଆ ପୂଜା ପାଇବା ପରେ ଆଜି ହେଉଛି ବିଜୟା ଦଶମୀ, ଅର୍ଥାତ୍ ଆଜି ହେଉଛି ଶେଷ ଦିନ ମାଆଙ୍କର ମଣ୍ଡପରେ ପୂଜା ପାଇବେ ଏବଂ ଆଉ ସନ୍ଧ୍ୟା ସମୟରେ ମାଆଙ୍କର ବିସର୍ଜନ କରାଯିବ। ବିସର୍ଜନ ପରେ ଆସନ୍ତାକାଲି ମାଆଙ୍କ ମୂଳମୂର୍ତ୍ତି ଶୋଭାଯାତ୍ରା ଯିବେ ବା ମେଲଣ ନେବେ, କିନ୍ତୁ ଆଜି ମାଆଙ୍କୁ ବିଦାୟ ସମୟରେ ଯେଉଁ ମାଆମାନେ ସଦା ମାଆମାନେ ରହିଛନ୍ତି ସେମାନେ ପରସ୍ପର ଭିତରେ ସିନ୍ଦୁର ଲଗାଇକି ଖୁସି ବାଣ୍ଟୁଛନ୍ତି ଏବଂ ମାଆଙ୍କୁ ପ୍ରଥମେ ସିନ୍ଦୁର ଅଳତା ଲଗାଇଥିଲେ, ପରବର୍ତ୍ତୀ ଅବସ୍ଥାରେ ସେମାନେ ସିନ୍ଦୁର ପରସ୍ପର ଭିତରେ ଲଗାଇ ଯେଉଁ ପରମ୍ପରା ରହିଛି ସିନ୍ଦୁର ଖେଳ ହେବ, ସେ ଯେଉଁ ପରମ୍ପରା ଭିତରେ ମାଆମାନେ ସଦା ମାଆମାନେ ସିନ୍ଦୁର ଖେଳୁଛନ୍ତି ତା ଦୃଶ୍ୟ ଦେଖିପାରୁଥିବେ। ଏବଂ ଆମେ ରହିଛୁ ଯେଉଁ ସାନ୍ସ ପୂଜା ମଣ୍ଡପ, ଏଠାରେ ଯେଉଁ ରୀତିନୀତି ରହିଛି, ପ୍ରଥମେ ମାଆଙ୍କର ନିକଟରେ ଅପରାଜିତା ପୂଜା କରାଯାଇଥିଲା ଏବଂ ଅପରାଜିତା ପୂଜା କରିବାର ଉଦ୍ଦେଶ୍ୟ ହେଉଛି ମାଆଙ୍କୁ ଶାନ୍ତ କରିବା, ଯେହେତୁ ମହିଷାମର୍ଦ୍ଦିନୀ ବେଶରେ ମାଆ ଆଜି ପୂଜା ପାଇଥିଲେ ଏବଂ ଯେଉଁ ଦୁଷ୍ଟରୂପୀ ମହିଷାସୁରକୁ ବଧ କରିଥିଲେ, ତେଣୁ ମାଆଙ୍କୁ ଶାନ୍ତ କରିବା ପାଇଁ ଅପରାଜିତା ପୂଜା କରାଯାଇଥାଏ। ସେହିପରି ମାଆଙ୍କୁ ବିଦାୟ, ମାଆ ଯେହେତୁ ବାପ ଘରକୁ ଆସନ୍ତି ତେଣୁ ବିଦାୟ ସମୟରେ ସିନ୍ଦୁର ଅଳତା ଲଗାଇକି ମାଆଙ୍କୁ ଯେଉଁ ମାଆଙ୍କୁ ବିଦାୟ ଦିଆଯାଏ, ଝିଅକୁ ବିଦାୟ ଦିଆଯାଏ, ସେହିଭଳି ମାଆଙ୍କୁ ମଧ୍ୟ ଆଜି ବିଦାୟ ଦିଆଯାଉଛି। ପରସ୍ପର ଭିତରେ ମହିଳାମାନେ ସିନ୍ଦୁର ଖେଳ କରୁଛନ୍ତି ଏବଂ ବିଦାୟ ମଧ୍ୟ ଦେଉଛନ୍ତି, ସବୁ ଆଲୋଚନା କରିବା। ମାଆ ଆଜି ସିନ୍ଦୁର ଖେଳୁଛନ୍ତି, ପରମ୍ପରା ରହିଯାଇଛି, ମାଆଙ୍କୁ ବିଦାୟ ଦେବେ, ଯେଉଁ ଝିଅ ମାଆ ଯେମିତି ବାପ ଘରକୁ ଆସିଲା ବେଳେ ବିଦାୟ ଦିଆଯାଏ ସେଭଳି ବିଦାୟ ଦେଉଛନ୍ତି, ଯେ ପରମ୍ପରା ରହିଛି ମାଆ ଆଜି ବିଦାୟ ଦେଉଛନ୍ତି, ମନରେ ଦୁଃଖ ତ ନିଶ୍ଚୟ ରହିଥିବ। ନିଶ୍ଚିତ ଭାବରେ, ଯେହେତୁ ଆମର ଏଇଟା ପାରମ୍ପରିକ ରୀତି ଯେ ଝିଅ ବାପ ଘରକୁ ଆସିଲା ପରେ ଯେତେବେଳେ ବିଦାୟ ନିଅନ୍ତି, ତେଣୁ ମାଆମାନଙ୍କୁ ସାଧାରଣତଃ ଭାବରେ ଅନେକ କଷ୍ଟ ହୋଇଥାଏ, କିନ୍ତୁ ଯଥାରୀତି ଭାବରେ ମାଆଙ୍କୁ ଯିବାକୁ ହିଁ ପଡ଼ିବ। ପୁଣି ସୂଚନା ଦେଇଯାଆନ୍ତି, ପିଠା ଦେବାର ଅଭିପ୍ରାୟ ଏଇ ଯେ ପିଠା ଖାଇଲେ ପୁଣି ଝିଅ ଫେରି ଆସିବ ଘରକୁ, ତେଣୁ ଏଇ ଖୁସି ନେଇ ମାଆଙ୍କୁ ଆମେ ବିଦାୟ ଦେଉଛୁ। ମାଆ ବିଦାୟ ନେବେ ଆଜି, ପୁଣି ବର୍ଷ ଅପେକ୍ଷା ପଡ଼ିବ, ମନରେ ତ ଦୁଃଖ ନିଶ୍ଚିନ୍ତ। ମାଆଙ୍କୁ ଛାଡ଼ିବାକୁ ତ ଇଚ୍ଛା ହେଉନି, କିନ୍ତୁ ପରମ୍ପରା ଅନୁସାରେ ମାଆଙ୍କୁ ଛାଡ଼ିବାକୁ ଦେଉଛି, ମାଆ ପ୍ରତିଶ୍ରୁତି ଦେଉଛନ୍ତି ଯେ ଆର ବର୍ଷ ନିଶ୍ଚିତ ଭାବରେ ଆମ ସାଙ୍ଗରେ ଆସି ଦେଖା କରିବେ। ମାଆ କ'ଣ କହିବେ, ମାଆଙ୍କୁ ପ୍ରଥମେ ଆପଣ ଅଳତା ସିନ୍ଦୁର ଲଗେଇଲେ, ପରସ୍ପର ଭିତରେ ସିନ୍ଦୁର ମଧ୍ୟ ଖେଳିଲେ, ମନ ଭିତରେ ବହୁତ ଖୁସି ଆସୁଛି ଦେଖିକିରି ଏସବୁ କରିକିରି ବି, ଆଉ ମାଆଙ୍କୁ ବିଦାୟ ଦେବାରେ ବି ଦୁଃଖ ବି ଆସୁଛି, ଆଉ ପୁଣି ମାଆଙ୍କୁ ଇଏ କରୁଛୁ ଆର ନେକ୍ସଟ ଏଇ ବର୍ଷରେ ମାଆ ଆମକୁ ପୁଣି ଆସି ଦେଖା ଦେବେ ଭଲ ରୂପରେ, ଆଉ ଆମର ବି ଭଲ କାମନା କରିବେ। ସେତିକି ଭାବରେ ଯେଉଁ ଆଲୋଚନା କରୁଥିଲେ, ମାଆମାନଙ୍କ ମଧ୍ୟରେ ଉତ୍ସାହ ତ ରହିଛି, କିନ୍ତୁ ଦୁଃଖ ବି ମଧ୍ୟ ରହିଛି, ଯେହେତୁ ମାଆ ମେଲଣ ନେବେ ଏବଂ ମାଆଙ୍କର ବିସର୍ଜନ ମଧ୍ୟ କରାଯିବ, ତେଣୁ ଯେଉଁ ପରମ୍ପରା ରହିଛି ସିନ୍ଦୁର ଖେଳ ପରମ୍ପରା, ସେ ପରମ୍ପରା ମଧ୍ୟ ସମ୍ପନ୍ନ ହୋଇଛି କହିପାରିବା। କଟକରୁ କ୍ୟାମେରା ସହ ବିଶ୍ୱଜିତ ଦାସ ଅର୍ଗସ୍ତ।